ବ୍ୟାସ ସରୋବର ମହୋତ୍ସବ ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ଠାରେ ଦେଖନ୍ତୁ ବର୍ତ୍ତମାନ ଏଇଟା ଏଣ୍ଟ୍ରି ପ୍ରବେଶ ପଥ ବର୍ତ୍ତମାନ ଏଇଟା ବର୍ତ୍ତମାନ ଦେଖନ୍ତୁ ବ୍ୟାସ ସରୋବର ବର୍ତ୍ତମାନ କିଭଳି ଭାବରେ ସୌନ୍ଦର୍ଯ୍ୟମୟ ହୋଇଛି କାରୁକାର୍ଯ୍ୟ ହୋଇଛି ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ଦେଖନ୍ତୁ ଆରାମସେ ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ଗାଡ଼ି ଆରମ୍ଭ ବର୍ତ୍ତମାନ ଦେଖନ୍ତୁ ଯେଉଁଟା ମାଆ ଗୁପ୍ତ ଗଙ୍ଗା ବର୍ତ୍ତମାନ ଯେଉଁଠି ଲୁଚିଥିଲେ ସେଇ ବର୍ତ୍ତମାନ ସେଇ ସ୍ଥାନ ବର୍ତ୍ତମାନ ଦେଖୁନି ଏଇଟା ଦେଖନ୍ତୁ ବର୍ତ୍ତମାନ ଏଇଟା ଆମର ଯେଉଁଠି ଗୁପ୍ତ ଗଙ୍ଗା ଯେଉଁଠି ଲକ୍ଷ୍ମୀ ମା ବର୍ତ୍ତମାନ ଯେଉଁଠି ଲୁଚିଥିଲେ ତାଙ୍କ କୋଳରେ ଦୁଇଟି ଲୁଚିଥିଲେ ଦେଖନ୍ତୁ ବର୍ତ୍ତମାନ ମନ୍ଦିରର ପରିବେଶ ଦେଖନ୍ତୁ ବର୍ତ୍ତମାନ କି ସୁନ୍ଦର ଲାଗୁଛି ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗୁଛି ନକୁଳ ସହଦେବ ସବୁ ପଞ୍ଚୁପାଣ୍ଡବ ବର୍ତ୍ତମାନ ତାଙ୍କର ମୂର୍ତ୍ତି ବର୍ତ୍ତମାନ ଅଛି ଏଇଠି ସବୁ ଦେଖନ୍ତୁ ବର୍ତ୍ତମାନ ସୁନ୍ଦର ଲାଗୁଛି ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ମନ୍ଦିରର ଦୃଶ୍ୟ ବର୍ତ୍ତମାନ ମନ୍ଦିର କି ସୁନ୍ଦର ଲାଗୁଛି ବର୍ତ୍ତମାନ ବ୍ୟାସଦେବ ରାଘବଜୀଙ୍କ ମନ୍ଦିର ବର୍ତ୍ତମାନ ଦେଖନ୍ତୁ ରାଘୁଜୀ ଗୋସାଇଙ୍କର ପୀଠ ବର୍ତ୍ତମାନ ଜୀବନ୍ତ ସମାଧି ବାବାଙ୍କର ମହିମା ଅପରମ୍ପାର ଦେଖନ୍ତୁ ବର୍ତ୍ତମାନ ଗ୍ୟାସ୍